ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ କୁମାର, ଆଇ ଏମ୍ ଏ ପ୍ରଫେସନାଲ କୋରିଓଗ୍ରାଫର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ଆପଣମାନେ ଦେଖୁଛନ୍ତି AK14 TV। ଏହି AK14 TV ମାଧ୍ୟମରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ଗଜପତି ଡିଷ୍ଟ୍ରିକ୍ଟର ସମସ୍ତ ବାହୁଣୀମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳ ହେଉ। ବିଶ୍ୱ ହ୍ୟାପି ନ୍ୟୁ ଇୟର। ସମସ୍ତେ ଟିକେ କହିଲେ ହ୍ୟାପି ନ୍ୟୁ ଇୟର।